Hello, hi guys, welcome to DS Bela kitchen. ଆଜି ମୁଁ ନୂଆ ରେସିପି ସହିତ ରେଡ଼ିରେ ଅଛି, ଆଉ ସେଇଟା ହେଉଛି ଚିକେନ୍ ଦମ୍ ବିରିୟାନୀ। ମୁଁ କେଉଁଥିରେ ବନେଇଛି ଜାଣିଛନ୍ତି ଆପଣ? ପ୍ରେସର୍ କୁକର୍ରେ। ଚାଲନ୍ତୁ ଦେଖିବା। ଆଉ ଗୋଟେ ବାଉଲ୍ରେ ମୁଁ ପିଆଜକୁ ଏମିତି ସ୍ଲାଇସ୍ କରିକି ନେଇଛି, ଆଉ ସବୁ ଇକ୍ୱାଲ୍ ସେପ୍ରେ ହିଁ କାଟିକି ରଖିଛି। ଏବେ ଆମେ କ'ଣ ବ୍ରିଷ୍ଟା ବନେଇବା। ବ୍ରିଷ୍ଟା ବନେଇବା ପାଇଁ ହେଲେ ଆମେ କ'ଣ କରିବା? କଡ଼େଇରେ ତେଲ ନେବା। ତେଲ ଟିକେ ହିଟ୍ ହେଲା ପରେ ଏ ପିଆଜ ସବୁ ସେଥିରେ ଦେଇଦେବା, ତାକୁ ଆମେ ଛାଣିବା। ଦେଖନ୍ତୁ, ଏମିତି ସବୁ ଦେଇଦେଲି। ଦେଇଦେଲା ପରେ ଟିକେ ଏମିତି ସ୍ପ୍ରେଡ଼୍ କଲା ପରି କରିବେ, ଯେମିତି ନା ତା'ର ଥିବା ମଏଶ୍ଚର୍ଟା ସବୁ ଏଥିରେ ଡ୍ରାଏ ହେଇଯିବ। ଆଉ ଧୀରେ ଧୀରେ ତା'ର କଲର୍ ବି କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ବଟ୍ ଆପଣ କିଛି ପୋଡ଼ିଏନି ତାକୁ। କଲର୍ ସେମ୍ ଏକ୍ଜାକ୍ଟ ଏ କଲର୍ ଆସିଲା ପରେ ରଖିବେ। ତାପରେ ଗୋଟେ ଥାଳିରେ ମୁଁ ଟିସ୍ୟୁ ପେପର୍ ନେଇଯାଇଛି। ତାପରେ ସବୁ ତାକୁ ସ୍ପ୍ରେଡ଼୍ କରି ଗୋଟେ ଫର୍କରେ ସ୍ପ୍ରେଡ଼୍ କରି ରଖିବେ। ଚାଲନ୍ତୁ, ଏବେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ 4ଟା ଲେଗ୍ ପିସ୍ ନେଇଛି। ତାପରେ ହଳଦୀ ଗୁଣ୍ଡ ନେବା। ଦେଖନ୍ତୁ, ନେଇଗଲି। ତାପରେ ଏବେ ନେବା ଧନିଆ ପାଉଡ଼ର। 1.5 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେବେ। ମୁଁ ମୋ ଚିକେନ୍ ହିସାବରେ ସବୁ ଗୁଣ୍ଡ ଯାକ ନେଉଛି। ତାପରେ ବିରିୟାନୀ ମସଲା, ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ, ସେଇ ବିରିୟାନୀ ମସଲା ଆପଣ 1.5 ଟେବୁଲ୍ ସ୍ପୁନ୍ ନେଇପାରିବେ। ତାପରେ କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର 1 ଟି ସ୍ପୁନ୍ ନେବେ, ଆଉ ଅଦା ରସୁଣ ପେଷ୍ଟକୁ 1.5 ଟେବୁଲ୍ ସ୍ପୁନ୍ ନେବେ। ତାପରେ ଆମେ ନେବା ଧନିଆ ପତ୍ର, ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ତାପରେ ପୁଦିନା ପାଉଡ଼ର, ପୁଦିନା ବି ନେବେ। ତାପରେ କଞ୍ଚା ଲଙ୍କାକୁ ଟିକେ କ୍ରସ୍ କରିକି ନେଇଗଲେ ଗୋଟେ 1 ଟେବୁଲ୍ ସ୍ପୁନ୍। ତାପରେ ଲେମ୍ବୁ ଫାଳେଟେ ଟିକେ ଚିପୁଡ଼ି ନେଇଯିବେ। ଲେମ୍ବୁ ଦେଇଦେଲି। ଏବେ କ'ଣ କରିବା? ତେଲ, ଯେଉଁ ବ୍ରିଷ୍ଟା ବନେଇଥିଲି ନା, ସେ ତେଲଟା ଏଥିରେ ମୁଁ ଦେଲି 1 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଦହିଟାକୁ ଇନଷ୍ଟାଣ୍ଟ ବନେଇବା ପାଇଁ, ତା'ର ଟେଷ୍ଟ ଫର୍ମ ହେବା ପାଇଁ ମୁଁ ଦହିଟା ୱିସ୍କ କରି ଏଠି ହାଫ୍ କପ୍ ନେଲି। ଆପଣ ବି ହାଫ୍ କପ୍ ନେବେ। ସବୁ ଭଲ ଭାବେ ଗୋଳେଇକି ରଖିବେ। ତାପରେ ଆମେ ଯେଉଁ ବ୍ରିଷ୍ଟାଟା ପ୍ରିପେୟାର କରି ରଖିଥିଲେ, 80% ବ୍ରିଷ୍ଟା ଆମେ ଏଥିରେ ଆଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ବ୍ରିଷ୍ଟାଟାକୁ ଦେଇଦେଉଛି, ଆଉ 20% ବିରିୟାନୀ କରିବା ଟାଇମ୍ରେ ୟୁଜ୍ କରିବା। ବ୍ରିଷ୍ଟାକୁ ଦେଇଦେଲା ପରେ ଭଲ ଭାବେ ମିଶାଇ ଦେବେ। ମିଶାଇକି ଗୋଟେ ଅଧ ଘଣ୍ଟା ଗୋଟେ ସାଇଡ଼କୁ ରଖିବେ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ଦେଲି। ଏତେ ଭିତରେ ମୁଁ ବିରିୟାନୀ କରିବା ପାଇଁ ରାଇସ୍ ବସାଇବାର ଅଛି ନା। ଆଉ ଚାଲନ୍ତୁ, ପାଣିକୁ ମୁଁ ଆଡ଼ଭାନ୍ସ ପାଣି ଗରମ ରଖିଲି। ତାପରେ ଏଥିରେ ମୁଁ ଲୁଣ ଦେଉଛି। ଲୁଣ ଯେମିତି ମାନେ ଯେଉଁ ସମୁଦ୍ର ଗଲେ ପାଣି ଯେମିତି ଲୁଣିଆ ଲାଗିବ, ସେମିତି ଲୁଣି ଲାଗିବାର ଅଛି। ହେଲେ ଏଥିପାଇଁ ଆମେ ସ୍ପାଇସେସ୍ ନେବା। ହେଲେ ମୁଁ ଗୋଟେ କପଡ଼ାରେ ଗୋଟେ ତେଜପତ୍ର ଗୋଟେ ପତ୍ର ନେଲି, ତାପରେ ହାଫ୍ ଡାଲଚିନି ନେଲି, ତାପରେ 4ଟା ଗୋଲିମରିଚ ନେଲି, 2ଟା ଗୁଜୁରାତି ନେଉଛି, ତାପରେ 3ଟା ଲବଙ୍ଗ ନେଲି, ତାପରେ ଜାଇଫୁଲ ହାଫ୍ ନେଲି। ମୁଁ ମୋ ମେଜରମେଣ୍ଟ ହିସାବରେ ମୁଁ ନେଲି। ତାପରେ 1 ଟେବୁଲ୍ ସ୍ପୁନ୍ ସାଜିରା ନେଲି। ତାପରେ କଞ୍ଚା ଲଙ୍କାକୁ ସ୍ପ୍ଲିଟ୍ କରିକି 3ଟା ନେଲି, ପୁଡ଼ା ବାନ୍ଧିଦେଲି। ଏବେ ଏ ପାଣିରେ ମୁଁ ଦେଇଦେଲି। ଆପଣ ଇଚ୍ଛା ଥିଲେ ଡାଇରେକ୍ଟ ବି ଆଡ଼୍ କରିପାରିବେ ସ୍ପାଇସେସ୍ ଏ ପାଣି ଭିତରେ। ଆଉ ଲେମ୍ବୁ ଗୋଟେ ହାଫ୍ ଫାଳ ନେଲି, ସେଥିରେ ଟିକେ ଚିପୁଡ଼ି ଦେଲି। ତାପରେ ସେ ଫଳଟି ସେଥିରେ ପକାଇଦେବେ। ଏଥି ଭିତରେ କ'ଣ, ମୁଁ ବାସମତୀ ରାଇସ୍କୁ ଘଣ୍ଟାଟି ଆଗରୁ ବତୁରେଇକି ରଖିଥିଲି। ମୁଁ ଏବେ ଦେଖନ୍ତୁ, ଏ ରାଇସ୍ଟାକୁ ଏଥିରେ ଦେଇଦେଲି। କୁକ୍ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିବେ, 90% ଭାତ ଆମର କୁକ୍ ହେଇଯାଇଥିବ। ଦେଖନ୍ତୁ, 90% କୁକ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଗୋଟେ ଥାଳିରେ ଏସବୁ ଭାତକୁ ସିଫ୍ଟ କରିବା। ଦେଖନ୍ତୁ, କେତେ ଗୋଟି ଗୋଟିକା ଅଛି, କେତେ ସୁନ୍ଦର ଦିଶୁଛି। ତାପରେ ଫୋକ୍ରେ ଟିକେ ଏମିତି ତଳକୁ ଉପରକୁ ଟିକେ ସ୍ପ୍ରେଡ଼୍ କରେ କରିବା ଦ୍ୱାରା କ'ଣ, ଭାତରେ ଥିବା ଯେଉଁ ମଏଶ୍ଚରଟା, ଯେଉଁ ପାଣି ଅଂଶଟା ଥିବ, ସେଇଟା ଶୁଖିବ। ଆଉ ଯେଉଁ ଯେଉଁ ଆମର ସ୍ପାଇସେସ୍ଟା ଦେଇଥିଲେ, ଲେମ୍ବୁ ଦେଇଥିଲେ, ସେ ସବୁ ଆପଣ ବାହାର କରିଦେବେ। ଟିକେ ଭଲ ଭାବେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଏମିତି କରିବା ଦ୍ୱାରା ପାଣି ଅଂଶଟା ଯିବ। ଚାଲନ୍ତୁ, ଏବେ ପ୍ରିପାରେସନ୍ କରିବା, କେମିତି ଚିକେନ୍ ଦମ୍ ଦେବା, ସେ କେମିତି କରିବା। ଆମେ ଯେଉଁ ବ୍ରିଜଟା ବନେଇଥିଲେ, ସେ ତେଲରେ ୟୁଜ୍ କରୁଛେ। ଏବେ ସେ ତେଲଟା ମୁଁ 2 ଟେବୁଲ୍ ସ୍ପୁନ୍ ନେଲି। ଆପଣ ଏଥି ଭିତରେ ଘି ବି ନେଇପାରିବେ। ତାପରେ ଯେଉଁ ଚିକେନଟା ମୁଁ ମ୍ୟାରିନେଟ୍ ରଖିଥିଲି, ସେ ଚିକେନ୍ ଏଥିରେ ଦେଉଛି। ହେଲେ ଆପଣ କ'ଣ ଯେତେ ଚିକେନ୍ କ୍ୱାଣ୍ଟିଟି ନେଉଛନ୍ତି, ସେତେ କ୍ୱାଣ୍ଟିଟିରେ ହିଁ ରାଇସ୍ ନେବେ। ହେଲେ ମୁଁ ଚାରିଟା ଲେଗ୍ ପିସ୍ ନେଇଛି। ଚାରିଟା ଲେଗ୍ ପିସ୍ ହିସାବରେ ମୁଁ ସେ ଚାଉଳଟା ନେଇଥିଲି। ଭଲକି ସେ ମସଲା ସବୁ ଦେଇକି କଷିଦେବେ। ଦେଖନ୍ତୁ, ଭଲ ସ୍ମେଲ୍ ଆସୁଛି। ଦେଖୁଥିଲେ ଖାଇବାକୁ ଇଚ୍ଛା ଲାଗୁଛି। ତାପରେ ଭଲ ଭାବେ ତାକୁ କଷା କଷି କରିଦେବେ। ଏଇଟା ଯେମିତିକି 90% ଏଇଟା ବି କୁକ୍ ହେଇଯିବାର ଅଛି। ହେଲେ ଆକୁ ଗୋଟେ 15 ମିନିଟ୍ ଘୋଡ଼େଇକି ରଖିବା। ପାଣି କିଛି ଦେବେନି, ଅଟୋମେଟିକାଲି କୁକ୍ ହେବ। ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, 90% କୁକ୍ ହେଇଗଲାଣି ମୋର ଚିକେନଟା। ମଝି ମଝିରେ ଆପଣ ଦେଖିକି କଷୁଥିବାର ଅଛି। କଷିଲେ ହିଁ ତା'ର ମସଲା, ସ୍ପାଇସ୍ ସବୁ ତାକୁ ଧରିବ, ଟେଷ୍ଟ ବି ଭଲ ଆସିବ। ଏବେ ଆମେ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଧନିଆ ପତ୍ର ଟିକେ ଦେଇଦେବା। ଧନିଆ ପତ୍ର ଯେତିକି କାଠି ରଖିଥିଲି, ଟିକେ ଟିକେ ଦେଇଦେଲି। ତାପରେ ନେବି ପୁଦିନା। ପୁଦିନା ବି ନେବି, ପୁଦିନା ପତ୍ର। ତାପରେ ବ୍ରିଜଟା ଯେଉଁ ଥିଲା, ବ୍ରିଜଟା 20% ବ୍ରିଜଟା ଯେଉଁ ରଖିଥିଲେ, ସେଇଟା ଏଥିରେ ଦେଇଦେଲି। ମାନେ ସବୁ ନାଇଁ, ଟିକେ ବ୍ରିଜଟା ରଖିବେ। କ'ଣ ପାଇଁ? ଆମେ ରାଇସ୍ ସବୁ ଦେଲା ପରେ ସେତେବେଳେ ୟୁଜ୍ କରିବା। ଚାଲନ୍ତୁ, ଯେଉଁ ରାଇସ୍ଟା ଆମର ପ୍ରିପେୟାର ହେଇଥିଲା, ସେଇ ରାଇସ୍ଟାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଦେବେ। ସବୁ ରାଇସ୍ଟାକୁ ମୁଁ ଦେଇଦେଲି। ଆଉ ଟିକେ ବ୍ରିଜଟା ଯେଉଁ ଥିଲା, ସେଇଟା ବି ଆ ଉପରେ ସ୍ପ୍ରେଡ଼୍ କଲି। ଦେଖନ୍ତୁ, ଧୀରେ ଧୀରେ ସ୍ପ୍ରେଡ଼୍ କରୁଛି। ଇକ୍ୱାଲ୍ ଇଏରେ ସ୍ପ୍ରେଡ଼୍ କରିବେ। ଆ ଉପରେ ବି ଟିକେ ଟିକେ ଧନିଆ ପତ୍ର ଦେଇଦେବେ। ତାପରେ ପୁଦିନା ପତ୍ର ବି ଦେଇଦେବେ। ତାପରେ ମୁଁ ଗୋଟେ ସେଫ୍ରନ୍ ମିଲ୍କଟା ରେଡ଼ି କରି ରଖିଛି। କେମିତି? ସେଫ୍ରନ୍ରେ ଟିକେ କ୍ଷୀର ଦେଇକି ରଖିଥିବେ। ଏ କ୍ଷୀର ଦେବା ଦ୍ୱାରା ଭଲ ଟେଷ୍ଟ ଆସିବ, ଭଲ କଲର୍ ବି ଆସିବ ବିରିୟାନୀର। ଦେଖନ୍ତୁ, ସେ କ୍ଷୀରଟା ମୁଁ କେମିତି ଦେଉଛି। ତାପରେ ଆମେ ଆକୁ ଲକ୍ କରିବା। ଏଥିରେ କୁକ୍ କରିବା। କେମିତି କୁକ୍ କରିବା? ଡାଇରେକ୍ଟ କେବେ ଷ୍ଟଭ୍ ଉପରେ ରଖିନି। ଗୋଟେ ତାୱା ନେବେ। ତାୱା ଉପରେ କୁକର୍ଟା ରଖିକି ମିଡ଼ିୟମ୍ ଫ୍ଲେମ୍ ରଖି 10-15 ମିନିଟ୍ରେ ତୁମର ବିରିୟାନୀ ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ମୋର ଡେଲିସିୟସ୍ ୟମି ଚିକେନ୍ ଦମ୍ ବିରିୟାନୀ। ଆଉ ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Thank you for watching.